आज मुंबई मुंबईर प्रसिद्ध संगीत निर्देशक बपी लेहरी शेषकृत्य संपन्न समस्त प्रस्तुति बर्मान जारी रही मुर पवन हंग स्मशान घाटर अंतिम संस्कार करपी पू आमेरिक मुंबई आसवापर प्रक्रिया आरंभ होसार्स शेष शोभा बहु प्रशंसक समील होती शेष शोभा मर शरीरक निमशान घाट निकट को ଏବଂ ସେଠାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ବପିଙ୍କ ପୁଅ ଆମେରିକାରୁ ମୁମ୍ବାଇ ଆସିବା ପରେ ପ୍ରକ୍ରିୟା ଆରମ୍ଭ ହୋଇଛି ଅଣସ୍ତରି ବର୍ଷ ବୟସରେ ଗତକାଲି ଆଖି ବୁଝିଥିଲେ ବପି ଲେହେରୀ ସେ କରୋନାରେ ଆକ୍ରାନ୍ତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସୁସ୍ଥ ହୋଇଥିଲେ ମଧ୍ୟ କିନ୍ତୁ ଅବସ୍ଥା ଅଧିକ ଖରାପ ହେବାରୁ ତାଙ୍କୁ ପୁଣି ଥରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଗତକାଲି ସେ ଦୁଃଖଦ ଖବର ଆସିଥିଲା ଅଣସ୍ତରି ବର୍ଷ ବୟସରେ ଆଖି ବୁଝିଥିଲେ ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ବପିଲେହେରୀ ଶୋକସାଗରରେ ଭସାଇ ବପି ଲେହେରୀ ସମସ୍ତଙ୍କୁ ବାହୁଡ଼ି ଯାଇଛନ୍ତି ଏବଂ ସଙ୍ଗୀତ ଜଗତ ପୂରା ଶୋକରେ ନିୟମାଣ ହୋଇପଡ଼ିଛି ବପିଙ୍କ ପୁଅ ଆମେରିକାରୁ ମୁମ୍ବାଇ ଆସିବା ପରେ ଏ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆଜି ମୁମ୍ବାଇରେ ହେବ ବପୀ ଲେହେରିଙ୍କର ଶେଷକୃତ୍ୟ ମୁମ୍ବାଇର ପବନ ହଂସ ଶ୍ମଶାନ ଘାଟରେ ଅନ୍ତିମ ସଂସ୍କାର ସମ୍ପନ୍ନ କରାଯିବ ଆଉ କିଛି ସମୟ ପରେ ଅନ୍ତିମ ସଂସ୍କାର କରାଯିବ ବର୍ତ୍ତମାନ ଶୋଭାଯାତ୍ରାରେ ଶେଷ ଶୋଭାଯାତ୍ରାରେ ବହୁ ପ୍ରଶଂସକଙ୍କ ଗହଣରେ ତାଙ୍କ ମରଶରୀରକୁ ନିଆଯାଉଛି ଶ୍ମଶାନ ଘାଟ ଅଭିମୁଖେ ଅପେକ୍ଷା କରାଯାଇଥିଲା ବବିଙ୍କ ପୁଅ କେତେବେଳେ ଆମେରିକାରୁ ଆସିବେ ଏବଂ ଆମେରିକାରୁ ସେ ମୁମ୍ବାଇରେ ପହଞ୍ଚିବା ପରେ ହିଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଅଣସ୍ତରି ବର୍ଷ ବୟସ ହୋଇଥିଲା ଏବଂ ଶେଷ ଚଳଚ୍ଚିତ୍ର ତାଙ୍କର ବାଗିଥିରେ ଥିଲା ଯେଉଁଥିରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଏବଂ ଡିସ୍କୋ କିଙ୍ଗ୍ ହିସାବରେ ସେ ବେଶ୍ ପରିଚିତ ଥିଲେ ଅଣସ୍ତରି ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି ଶୋକରେ ବର୍ତ୍ତମାନ ସଙ୍ଗୀତ ଜଗତ ଅଛି ବହୁ ଭାଷାରେ ତାଙ୍କର ଗୀତ ପ୍ରତି ଯେଉଁ ଅବଦାନ ଥିଲା ସଙ୍ଗୀତ ଜଗତ ପ୍ରତି ଯେଉଁ ଅବଦାନ ଥିଲା ତାହା ବହୁ ଭାଷାରେ ଦେଖିବାକୁ ମିଳିଛି ଓଡ଼ିଆ ଫିଲ୍ମରେ ମଧ୍ୟ ତାଙ୍କର ସଙ୍ଗୀତ ନିର୍ଦ୍ଦେଶନା ସାମ୍ନାକୁ ଆସିଛି ବାପିଙ୍କ ପୁଅ ଆମେରିକାରୁ ମୁମ୍ବାଇ ଆସିବା ପରେ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଶେଷ ଶୋଭାଯାତ୍ରାରେ ବହୁ ପ୍ରଶଂସକ ସାମିଲ ହୋଇଛନ୍ତି ମୁମ୍ବାଇର ପବନ ହଂ ଶ୍ମଶାନ ଘାଟରେ ଅଗ୍ନିମ ସଂସ୍କାର କରାଯିବ ହିନ୍ଦୀ ସିନେମା ଜଗତର ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଗାୟକ ମଧ୍ୟ ବାପି ଲେହେରିଙ୍କର ଶେଷକୃତ୍ୟ ଆଜି ସମ୍ପନ୍ନ କରାଯିବ କରୋନାରେ ଆକ୍ରାନ୍ତ ହୋଇଥିଲେ କରୋନାରୁ ସୁସ୍ଥ ହେଲା ପରେ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଶାରୀରିକ ଅବସ୍ଥା ଅଧିକ ବିଗିଡ଼ିବାକୁ ଆରମ୍ଭ କରିଥିଲା ପୁଣି ଥରେ ତାଙ୍କୁ ହସ୍କିଟାଲ୍ରେ ଭର୍ତ୍ତି କରାଯାଇଥିଲା ପୁଣି ଥରେ ଡାକ୍ତରଖାନାରେ ତାଙ୍କର ଚିକିତ୍ସା କରାଯାଉଥିଲା ଏବଂ ଗତକାଲି ସେ ଦୁଃଖଦ ଖବର ଆସିଥିଲା ସମସ୍ତଙ୍କୁ ଶୋକସାଗର ଭସାଇ ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ବପିଲ୍ ଲେହରିଙ୍କର ମୃତ୍ୟୁର ଖବର ଆସିଥିଲା ଅଣସ୍ତରି ବର୍ଷ ବୟସରେ ଗତକାଲି ଆଖିବୁଜିଥିଲେ ବପିଲ୍ ଲେହରୀ ଶେଷ ଶୋଭାଯାତ୍ରାରେ ବହୁ ପ୍ରଶଂସକ ସାମିଲ ହୋଇଛନ୍ତି ଏବଂ ତାଙ୍କ ମରଶରୀରକୁ ନିଆଯାଉଛି ମୁମ୍ବାଇର ପବନ ହଂସ ସ୍ମଶାନ ଘାଟ ନିକଟକୁ ଯେଉଁଠାରେ କି ଅନ୍ତିମ ସଂସ୍କାର କରାଯିବ ପବନ ହଂସ ସ୍ମଶାନ ଘାଟରେ ଅନ୍ତିମ ସଂସ୍କାର କରାଯିବ ସେଠାରେ ଶେଷ ଦର୍ଶନର ମଧ୍ୟ ବ୍ୟବସ୍ଥା କରାଯାଉଛି ଅପେକ୍ଷା କରାଯାଇଥିଲା ବପି ଲେହରୀଙ୍କ ପୁଅ ଆମେରିକାରୁ फेरि पर्यन्त अपेक्षा गरि अमेरिक मुम्बईले पहचलाप बपिङ पूर्व बर्तमान शेष जाँदा मर शरीरको नियाउँछ प्रक्रिया आरंभ आरम्भारी अंतिम संस्कार र आउँछ समय पर मुम्बई र पवनहङ घाट घाट्रे अंतिम संस्कार हुनु